ବାଲେଶ୍ୱର ଜିଲ୍ଲା ଶେରଗଡ଼ ସ୍ଥିତ ଦିବ୍ୟ ମନ୍ଦିର ଜରାଶ୍ରମରେ ଯେଉଁ ଅନ୍ତେବାସୀ ରହିଛନ୍ତି ସେମାନଙ୍କର ଧାରଣା ଆଜି ଖନ୍ତାପଡ଼ା ଥାନା ଆଗରେ ଦେଖିବା ପାଇଁ ମିଳିଛି। ତାଙ୍କର ଅଭିଯୋଗ, ଯେଉଁ କର୍ମଚାରୀମାନେ ସେଠାରେ କାମ କରୁଛନ୍ତି ସେମାନଙ୍କୁ କିଛି ବାହାର ଲୋକ ଧମକ ଚମକ ଦେଉଛନ୍ତି, ମିଛ ମକଦ୍ଦମା କରୁଛନ୍ତି। ସେମାନଙ୍କୁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନେ ଆସୁଛନ୍ତି ଖାଦ୍ୟ ଦେବା ପାଇଁ ସେମାନଙ୍କୁ ବିରୋଧ କରାଯାଉଛି। ଏ ପ୍ରତିବାଦରେ ଖନ୍ତାପଡ଼ା ଥାନା ଆଗରେ ଧାରଣାରେ ବସିଛନ୍ତି ଅନ୍ତେବାସୀମାନେ। ବୃଦ୍ଧ ଏବଂ ବୃଦ୍ଧାଙ୍କ ସହିତ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସେମାନଙ୍କୁ ସାଥ ଦେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନେ ବସିଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଖନ୍ତାପଡ଼ା ଥାନା ଆଗରେ ବସିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ଆଜି ବସିଛନ୍ତି, ଆପଣ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ କ'ଣ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, କ'ଣ ହେଇଛି ଯେଉଁଥିପାଇଁ ଖନ୍ତାପଡ଼ା ଥାନାରେ ଆପଣଙ୍କୁ ଧାରଣା ବସିବା ପାଇଁ ପଡ଼ିଲା? ଆଜି ସକାଳେ ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଆଶ୍ରମର ଲୋକମାନଙ୍କୁ ବା ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ କିଛି କୁଚକ୍ରାନ୍ତକାରୀ ଲୋକ ସେମାନଙ୍କୁ ହଇରାଣ କରୁଛନ୍ତି, ବାରମ୍ବାର ସେମାନଙ୍କ ଜାଗାଟିକି ହଡ଼ପ କରିନେବା ମାନେ ତାଙ୍କର ଲକ୍ଷ୍ୟ। ସେଥିପାଇଁ ଆମେ ସେମାନଙ୍କୁ ମାନେ ସୁରକ୍ଷା ଦେବା ଉଦ୍ଦେଶ୍ୟ ମୁଖ୍ୟ ଲକ୍ଷ୍ୟ ଆମର। ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ସମାଜସେବୀ ମହାସଂଘ, ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଆସିଛୁ, ସେମାନଙ୍କୁ ନ୍ୟାୟ ମିଳୁ। ଯେଉଁମାନେ କୁଚକ୍ରାନ୍ତ କରୁଛନ୍ତି ସେ ଜାଗାଟିକି ନେବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସରକାର ଆରେଷ୍ଟ କରନ୍ତୁ, ଆରେଷ୍ଟ କରିକି ବୃଦ୍ଧ ବୃଦ୍ଧମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ଏତିକି ଆମର ସରକାରଙ୍କ ନିକଟରେ ଦାବି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ବୃଦ୍ଧ ବୃଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ସଂଗଠନ ପକ୍ଷରୁ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଆମ ସହିତ ଜଣେ ବୃଦ୍ଧା ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ ଆପଣ ମଧ୍ୟ ଧାରଣାରେ ବସିଛନ୍ତି, କ'ଣ ଏମିତି ହେଲା ଯେଉଁଥିପାଇଁ ଆପଣଙ୍କୁ ଧାରଣାରେ ଦେବା ପାଇଁ ପଡ଼ିଲା ଥାନା ଆଗରେ? ଆମକୁ ହଇରାଣ କରୁଛନ୍ତି ଲୋକମାନେ, ଯେଇ ରିକି ପଣ୍ଡା ମାନେ ସୁମିତା ପଣ୍ଡା ସେତା ନା ଦୁଇ ରକମ ସିଏ ହଇରାଣ କରୁଛନ୍ତି ଲୋକମାନେ। ଯେ ଖାଦ୍ୟ ଯାହା ନେଇକି ପରିବାପତ୍ର ଦେଉଛନ୍ତି ତାଙ୍କୁ ଅଟକାଉଛନ୍ତି, ଆମ ଆଶ୍ରମକୁ ଛାଡ଼ୁନାହାନ୍ତି, ଦିବ୍ୟ ମନ୍ଦିର ଆଶ୍ରମକୁ ଛାଡ଼ୁନାହାନ୍ତି। କ'ଣ କହୁଛନ୍ତି, କାହିଁକି ତମେ ସେଠି ନେଇ ସେମାନେ ପଡ଼ିକି ମରନ୍ତୁ, ତାଙ୍କୁ ମାରି ଆମକୁ ଭୁଜାଲିର ମାରିବା ନେଇକି ଯାଇକି ଆଶ୍ରମର ହଇରାଣ କରୁଛନ୍ତି କି ପଣ୍ଡା ଏଇ ସବୁ ସୁମିତା ପଣ୍ଡା। ସିଏ କେବଳ ସେଇ ଜଣେ ରହୁଛନ୍ତି ନା ଅନ୍ୟ କେହି? ଆଉ ଜଣେ ଅଛି ସନ୍ତୋଷ ନାୟକ, ତାକୁ ସାହସ ଦେଉଛୁ, ସିଏ ହେଉଛୁ ଜମି ହଡ଼ପ କରିଛି। ସିଏ ଲକ୍ଷ୍ମଣ ବିଶାଳ ଏଇ ଦୁଇ ଜଣ ଅଛନ୍ତି, ତିନି ଜଣ ହେଇକି ସେମାନେ ଏତିକି କାଣ୍ଡ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଇଏ ନିଶ୍ଚିତ ଭାବରେ ଦୁଃଖର କଥା। ଯେଉଁ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ବୃଦ୍ଧମାନଙ୍କୁ ସାହାଯ୍ୟ କରିବା କଥା ସେମାନଙ୍କୁ ବିରୋଧ କରାଯାଉଛି, ସେମାନଙ୍କୁ ଖାଦ୍ୟ ଦେଲେ ଅନ୍ୟ ସେମାନଙ୍କୁ ବିରୋଧ କରାଯାଉଛି। ମଉସା, ଆପଣ ମଧ୍ୟ ବସିଛନ୍ତି, ଆପଣ ବୃଦ୍ଧାଶ୍ରମରେ ଅଛନ୍ତି କିନ୍ତୁ ଆପଣ ମଧ୍ୟ ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, କ'ଣ ପାଇଁ? ଜୟ ଜଗନ୍ନାଥ, ମୁଁ ଯେଉଁ ଜମିକି ଦାନ କରିବା କଥା ତାକୁ ଏମାନେ ହଡ଼ପ କରିକି ଟଙ୍କା ଦେଇକି ବିକ୍ରୟ କବଲା କରିନେଇଛନ୍ତି, କରିନେବା ଫଳର ସେମାନେ ରଜା ବୁଲେଇବେ, କାହାକି ଏଠିକି ଛାଡ଼ିବେନି, ଆମତେ ଗୁଇଁଠା ମାରିବେ, ଆମକୁ ଭୁଜାଲି ମାରିବେ, ବିଷ ଦେବେ, ପିଟିକି ମୋ ଗୁଡ଼ ଭାଙ୍ଗିଦେବେ, ଆଉ ଗୋଟେ ଗୁଡ଼ ଭାଙ୍ଗିଦେବେ, ଏଇ ପ୍ରକାର ଇଏ ତିନି ଜଣ ଯାତ୍ରା ନଗିଛନ୍ତି। ଲକ୍ଷ୍ମଣ ବିଶ୍ୱାସ, ସନ୍ତୋଷ ନାୟକ, ରିଙ୍କି ପଣ୍ଡା, ଆଉ ତାର ଭଲ ନା ଆଉ ତୁ ସୁମିତା ପଣ୍ଡା, ଏଇ ତିନି ଜଣ ଅତି ଉଗ୍ର ରୂପ ଧାରଣ କରିକି ଆମ ଆଶ୍ରମକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଆମେ ଉଦ୍ଦେଶ୍ୟ କ'ଣ କ'ଣ ଉଦ୍ଦେଶ୍ୟ ହେଉଛୁ, ସେ ଜମିଟାକୁ ସେମାନେ ହଡ଼ପ କରିକି ନେବେ ହାତକୁ, ନେଇକି ତାଙ୍କ ରାଜୁତି କରିବେ, ହେଠି ଇଟା ବାଟି କରିବେ, ମଦ ବାଟି କରିବେ, ତାଙ୍କ ଉଦ୍ଦେଶ୍ୟ ଏହା, ହେଠି ଆଶ୍ରମର ଲୋକ ରଖିତେ ଦେବେନି। ଆମେ ତ ଜନ୍ମଜୟ ବାବୁ, ଶତପତି ବାବୁ, ଆଉ ବୀରେନ୍ଦ୍ର ବାବୁ, ହରିଶ ବାବୁ, ଆଉ କୁନି ସାମଲେ, ଏମାନେ ଆମକୁ ପୋଲିସ ପୋଲିସ ଆପଣଙ୍କୁ କ'ଣ ନ୍ୟାୟ ପ୍ରଦାନ କରୁଛି? ଆଗଥର ଆମେ ଦେଇଥିଲେ ହେଠି ଏଫଆଇଆର୍ ଏପର୍ଯ୍ୟନ୍ତ କିଛି କରିନି, ସେଥିପାଇଁ ଆଜି ଆମେ ଏଠି ଧାରଣା ଦେଇଛେ। ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ଯାହାଙ୍କ ନାଁରେ ମିଛ ମକଦ୍ଦମା ବୋଲି ଆପଣ କହୁଛନ୍ତି, କ'ଣ ପାଇଁ ଆପଣ ନାଁରେ ମିଛ ଏଫଆଇଆର୍ ଦିଆଗଲା, ଆପଣଙ୍କ ନାଁରେ ମିଛ ମକଦ୍ଦମା କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି? ଆଜ୍ଞା, ମୋ ନାଁ ହରିଶ୍ଚନ୍ଦ୍ର ପ୍ରଧାନ, ମୁଁ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ଏଇଟା ନେସନ୍ସ ପ୍ରାଇଡ଼ର ଗୋଟେ ଅଂଶ, ମୁଁ ସେତାରେ ସେବାୟତ ଅଛି, ବୁଢ଼ାବୁଢ଼ୀ ଯେଉଁ ମାଆ ମାଉସୀ ମାଆ ମାନେ ବାପାମାନେ ଅଛନ୍ତି ତାଙ୍କର ମୁଁ ଗୁଡ଼ ହାତ ଘଷି ଦିଏ, ଆଉ ଡେଲି ମାଛ ପରିବା ପନିପରିବା ନେଇ ସେଇ ରିଙ୍କି ପଣ୍ଡା ଉରଫ ଜମୁ ସୁମିତା ପଣ୍ଡା ରାସ୍ତା ଦେଇକି ଯାଉଛି, ସିଏ ଏବେ ବି ବହୁତ ଥର ମୋ ଉପରେ ଆଟାକ୍ କରିଛି, ଏବେ ସିଏ ମୋ ଉପରେ ଆଟାକ୍ କରିକି ମିଛର ମୋ ନାଁରେ ଗୋଟେ ଶେରଗଡ଼ ଫାଣ୍ଡିରେ ଦେଇଛନ୍ତି, ତାଙ୍କର କାରଣ ମୁଁ ବୁଦ୍ଧାବୁଦ୍ଧୀଙ୍କୁ ଯଦି ବନ୍ଦ ହେଇଯିବି ସେମାନେ ନ ଖାଆନ୍ତୁ ମରିଯାଆନ୍ତୁ, ଆଉ ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ଦୁଇ ଜଣ ଲକ୍ଷ୍ମଣ ବିଶାଳ ସନ୍ତୋଷ ନାୟକ ସେ ଜମିକି ହଡ଼ପ କରିବେ ଆଉ ବୁଢ଼ାବୁଢ଼ୀଙ୍କୁ ମାରିଦେବେ। ଆଉ ତାଙ୍କର ଇଏ ମେନ୍ କଥା ହେଲା ସାର୍, ଏଇ ଯେଉଁ ରିକି ପଣ୍ଡା ସୁମିତି ପଣ୍ଡା ସିଏ ତାଙ୍କ ପାଖରେ ଜଣେ ସିବିଆଇର ଆଉ ଇଣ୍ଟେଲିଜେନ୍ସର କନେଷ୍ଟବଳ ଅଛନ୍ତି, ସେମାନେ ଇନଭଲ୍ଭ, ଆଉ ମୋତେ ଆଜି ମ୍ୟାଡ଼ାମ ଜଣେ ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେଉଁ ବୃଦ୍ଧାଶ୍ରମରେ କିପରି ଭାବରେ ସେମାନଙ୍କୁ ବିରୋଧ କରାଯାଉଛି, ଯେଉଁମାନେ ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ
ଯେଉଁ ଖାଦ୍ୟ ଦେବା ପାଇଁ ଯାଉଛନ୍ତି ସେମାନଙ୍କୁ କିପରି ଅନାହାରରେ ନ ରହିବେ, ଭୋକିଲା ନ ରହିବେ, ଯିଏ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଦିଆଯାଉନାହିଁ ଏବଂ ସେମାନଙ୍କୁ ହଇରାଣ କରାଯାଉଛି। ଏହାର ପ୍ରତିବାଦରେ ଖନ୍ତାପଡ଼ା ଥାନା ଆଗରେ ଧାରଣାରେ ବସିଛନ୍ତି ଏବଂ ଦେଖିବାର କଥା ପୁଲିସ କେତେ ନ୍ୟାୟ ପ୍ରଦାନ କରୁଛି ଏବଂ ଯେଉଁ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ସଠିକ୍ ତଦନ୍ତ କରି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ ନ୍ୟୁଜ।